ଆସନ୍ତୁ ଜାଣିନେବା କେମିତି ଲୋ ବ୍ଲଡ଼ ପ୍ରେସର ଲକ୍ଷଣ ଆଉ ତା'ର ପ୍ରତିକାର କରିପାରିବା। ଜଣେ ସୁସ୍ଥ ବ୍ୟକ୍ତିର ସାଧାରଣ ରକ୍ତଚାପ 120/80 ମିଲିମିଟର। ବେଳେବେଳେ ଏହା ସାମାନ୍ୟ ବଢ଼ିପାରେ କିମ୍ବା କମିପାରେ। ତେବେ ରକ୍ତଚାପ 90/60 କିମ୍ବା ତା'ଠାରୁ କମ୍ ହେବା ନିମ୍ନ ରକ୍ତଚାପ ବୋଲି ଆମେ ଜାଣିବା। ରକ୍ତଚାପ ନିମ୍ନ ରହିବା ଯୋଗୁଁ ରକ୍ତରେ ଅମ୍ଳଜାନ ପରିବହନ ବାଧାପ୍ରାପ୍ତ ହୁଏ। ମସ୍ତିଷ୍କ, ହୃତ୍ପିଣ୍ଡ ଆଦି ଗୁରୁତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ଆବଶ୍ୟକ ରକ୍ତ ଯାଇପାରେ ନାହିଁ। ଏପରି ସମସ୍ୟା ଅଧିକ ଦିନ ଲାଗି ରହିଲେ ସେହି ସବୁ ଅଙ୍ଗ ଦୁର୍ବଳ ହୋଇପଡ଼େ, କାର୍ଯ୍ୟଦକ୍ଷତା କମିଯାଏ। ହୃଦ୍ଘାତ ବା ହାର୍ଟ ଆଟାକ୍ ହେବାର ଅଧିକ ସମ୍ଭାବନା ରହିଥାଏ। ଲୋ ବ୍ଲଡ଼ ପ୍ରେସର ବା ନିମ୍ନ ରକ୍ତଚାପର କାରଣଗୁଡ଼ିକ ମଧ୍ୟରେ ଜଳ ଶୁଷ୍କତା, ରକ୍ତକ୍ଷୟ, କମ୍ ପାଣି ପିଇବା, ବାନ୍ତି କରିବା, ଅଧିକ ଦିନ ଧରି ତରଳ ଝାଡ଼ା ହେଉଥିଲେ ରକ୍ତଚାପ କମେ। ଦୁର୍ଘଟଣା, ଋତୁସ୍ରାବଜନିତ ଅତ୍ୟଧିକ ରକ୍ତକ୍ଷୟ ଆଦି ନିମ୍ନ ରକ୍ତଚାପର କାରଣ। ମୁଣ୍ଡ ବୁଲାଇବା, କମ୍ ପରିଶ୍ରମରେ ଥକ୍କା ଓ ଦୁର୍ବଳତା ଅନୁଭବ, ଅବେଳରେ ଶୋଷ ଲାଗିବା, ବସିବା ସ୍ଥାନରୁ ଉଠି ପଡ଼ିଲେ ଅନ୍ଧାର ଦିଶିବା, ଏକାଗ୍ରତା ନ ରହିବା ଆଦି ଏହି ରୋଗର ଲକ୍ଷଣ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହାର ପ୍ରତିକାର କେମିତି କରିବା। ଦିନରେ 2-3 ଲିଟର ପାଣି ପିଅନ୍ତୁ। ଗରମ ପରିବେଶରେ ଅଧିକ ସମୟ ରୁହନ୍ତୁ ନାହିଁ। ଶୋଇଥିବା କିମ୍ବା ବସିବା ସ୍ଥାନରୁ ହଠାତ୍ ଉଠନ୍ତୁ ନାହିଁ। ଗୋଡ଼ ଛନ୍ଦି ଶୁଅନ୍ତୁ ନାହିଁ। ଛିଡ଼ା ହୋଇ ଅଧିକ ସମୟ କାର୍ଯ୍ୟ କରୁଥିଲେ ମଝିରେ ମଝିରେ ପାଣି, ପଇଡ଼ ପାଣି, ଫଳରସ ଆଦି ପିଅନ୍ତୁ। ହଠାତ୍ ରକ୍ତଚାପ କମିଗଲେ କପେ କଫି ପିଇ ଦିଅନ୍ତୁ, ସୁଫଳ ମିଳିବ। ତୁଳସୀ ପତ୍ର ନିମ୍ନ ରକ୍ତଚାପକୁ ନିୟନ୍ତ୍ରଣ କରି ରଖେ। ଏହିପରି ଭାବରେ ଆପଣ ଲୋ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିପାରିବେ।